ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍ ଆଣ୍ଡ ୱେଲକମ୍ ଟୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଟୁଡେ ୱି ଆର୍ ଗୋଇଂ ଟୁ ଡିସ୍କସ୍ ସମ୍ ଜେନେରାଲ୍ ନଲେଜ୍ କ୍ୱେଶ୍ଚିନ୍ ଫ୍ରମ୍ ପ୍ରିଭିୟସ୍ ଇୟର୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର୍ ଏକ୍ସାମ୍ କ୍ୱେଶ୍ଚିନ୍ ପେପର୍। ସୋ ଦ୍ୟାଟ୍ ଇନ୍ ଫର୍ଦର୍ ଡିଲେ ଲେଟ୍ସ ଗେଟ୍ ଷ୍ଟାର୍ଟେଡ୍। ଷ୍ଟାର୍ଟିଂ ୱିଥ୍ ଦ ଫାର୍ଷ୍ଟ କ୍ୱେଶ୍ଚିନ୍, ହୁ ୱାଜ୍ ଦ ଫାର୍ଷ୍ଟ ଓଡ଼ିଆ ଟୁ ସେଲ୍ ଓଭରସିଜ୍? ଆଣ୍ଡ ରାଇଟ୍ ଆନ୍ସର୍ ଇଜ୍ ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଦ ଫାର୍ଷ୍ଟ ଓଡ଼ିଆ ମାଗାଜିନ୍ ପବ୍ଲିଶଡ୍ ଇନ୍ 1861 ୱାଜ୍? ଆଣ୍ଡ ରାଇଟ୍ ଆନ୍ସର୍ ଇଜ୍ ବୋଧଦାୟିନୀ। ବୋଧଦାୟିନୀ ୱାଜ୍ ପବ୍ଲିଶଡ୍ ଫ୍ରମ୍ ବାଲେଶ୍ୱର ଆଣ୍ଡ ଇଟ୍ ୱାଜ୍ ଏଡିଟେଡ୍ ବାଇ ଫକୀରମୋହନ ସେନାପତି। ସୋ ଦ ରାଇଟ୍ ଆନ୍ସର୍ ଇଜ୍ ଅପ୍ସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ଓଡ଼ିଆ ନୋବେଲ୍ସ ଇଜ୍ କନ୍ସିଡର୍ ଟୁ ବି ଦ ଫାର୍ଷ୍ଟ ଇଣ୍ଡିଆନ୍ ନୋବେଲ୍ ଟୁ ଡିଲ୍ ୱିଥ୍ ଦ ଏକ୍ସପ୍ଲୋଟେସନ୍ ଅଫ୍ ଲ୍ୟାଣ୍ଡଲେସ୍ ପିଜେଣ୍ଟସ୍ ବାଇ ଦ ଫ୍ୟୁଡାଲ୍ ଲର୍ଡ୍ସ? ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ 6 ମଣ 8 ଗୁଣ୍ଠ। ଆଣ୍ଡ ଇଟ୍ ୱାଜ୍ ରିଟର୍ନ ବାଇ ଫକୀରମୋହନ ସେନାପତି। ଦ୍ୟାଟ୍ ଇଜ୍ ଅପ୍ସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଦ ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଟୁ ରିସିଭ୍ ନ୍ୟାସନାଲ୍ ଆୱାର୍ଡ ୱାଜ୍ ଡ୍ୟାସ୍? ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଶ୍ରୀ ଲୋକନାଥ। ଦ୍ୟାଟ୍ ଇଜ୍ ଅପ୍ସନ୍ ବି। ସୋ ଇନ୍ 1960 ପ୍ରଫୁଲ୍ଲ କୁମାର ସେନଗୁପ୍ତା ଡାଇରେକ୍ଟେଡ୍ ଦିସ୍ ଫିଲ୍ମ ଆଣ୍ଡ ରିସିଭ୍ଡ ଫାର୍ଷ୍ଟ ପ୍ରେସିଡେନ୍ସିଆଲ୍ ସିଲ୍ଭର ମେଡ଼ାଲ୍ ଫର୍ ବେଷ୍ଟ ଫିଚର୍ ଫିଲ୍ମ ଇନ୍ ଓଡ଼ିଆ। ଲିଜେଣ୍ଡ ସେ ଦ୍ୟାଟ୍ ଦ ଲର୍ଡ ଜଗନ୍ନାଥ ୱାଜ୍ ଓରିଜିନାଲି ଓର୍ସିପ୍ଡ ଆଜ୍ ଲର୍ଡ ନୀଳମାଧବ ବାଇ ଟ୍ରାଇବାଲ୍ ଚିଫ୍ ହୁଜ୍ ନେମ୍ ୱାଜ୍ ଡ୍ୟାସ୍? ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ବିଶ୍ୱବସୁ। ଦ୍ୟାଟ୍ ଇଜ୍ ଅପ୍ସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ରିଭର୍ସ ହାଜ୍ ଏ ସୋର୍ସ ୱିଦିନ୍ ଦ ଷ୍ଟେଟ୍? ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଦ ବ୍ରାହ୍ମଣୀ ରିଭର୍। ଦ୍ୟାଟ୍ ଇଜ୍ ଅପ୍ସନ୍ ବି। ବିକଜ୍ ଦ ବ୍ରାହ୍ମଣୀ ଇଜ୍ ଫର୍ମ ବାଇ ଦ କନ୍ଫ୍ଲୁଏନ୍ସ ଅଫ୍ ଦ ରିଭର୍ ସାଉଥ୍ କୋଏଲ୍ ଆଣ୍ଡ ଶଙ୍ଖ ନିୟର୍ ଦ ମେଜର୍ ଇଣ୍ଡଷ୍ଟ୍ରିଆଲ ଟାଉନ୍ ଅଫ୍ ରାଉରକେଲା। ଦ ସ୍ୱିଟ୍ ୱାଟର୍ ଲେକ୍ କାଞ୍ଜିଆ ଲେକ୍ ଇଜ୍ ଲୋକେଟେଡ୍ ଇନ୍ ଡ୍ୟାସ୍? ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଅପ୍ସନ୍ ବି। ଦ୍ୟାଟ୍ ଇଜ୍ ଇନ୍ ନନ୍ଦନକାନନ ଇନ୍ ଭୁବନେଶ୍ୱର। ହ୍ୱିଚ୍ ଏମଙ୍ଗ ଦ ଫଲୋଇଂ ଏମିନେଣ୍ଟ ପର୍ସନାଲିଟିଜ୍ ଅଫ୍ ଓଡ଼ିଶା ରିଗାର୍ଡେଡ୍ ପଲିଟିକ୍ସ ଆଜ୍ ଆନ୍ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ସର୍ଭିସ୍ ଟୁ ଦ ପିପୁଲ୍? ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଉତ୍କଳମଣି ଗୋପବନ୍ଧୁ ଦାସ। ଦ୍ୟାଟ୍ ଇଜ୍ ଅପ୍ସନ୍ ବି। ହୁ ୱାଜ୍ କନ୍ଫିୟର୍ଡ ୱିଥ୍ ସାହିତ୍ୟ ଭାରତୀ ସମ୍ମାନ ଫର୍ ଦ ଓଡ଼ିଆ ଟ୍ରାନ୍ସଲେସନ୍ ଅଫ୍ ଫେମସ୍ ନୋଭେଲ୍ ଲଜ୍ଜା? ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଶ୍ରୀମତୀ ନନ୍ଦିନୀ ଶତପଥୀ। ଦ୍ୟାଟ୍ ଇଜ୍ ଅପ୍ସନ୍ ବି। ହୁ ୱାଜ୍ ଦ ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା? ଆଣ୍ଡ ରାଇଟ୍ ଆନ୍ସର୍ ଇଜ୍ ଜନ୍ ଅଷ୍ଟିନ୍ ହବ୍ୟାକ୍। ଆଣ୍ଡ ଦ୍ୟାଟ୍ ଇଜ୍ ଅପ୍ସନ୍ ସି। ହୁ ୱାଜ୍ ଦ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟ? ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଶ୍ରୀ ବୀରକିଶୋର ରାୟ। ଆଣ୍ଡ ଦ୍ୟାଟ୍ ଇଜ୍ ଅପ୍ସନ୍ ବି। ଦ ଟୋଟାଲ୍ କୋର୍ସ ଅର୍ ଲେନ୍ଥ ଅଫ୍ ଦ ରିଭର୍ ମହାନଦୀ ଇଜ୍ 858 କିଲୋମିଟର? ଦ୍ୟାଟ୍ ଇଜ୍ ଅପ୍ସନ୍ ଏ। ଲାଷ୍ଟ କ୍ୱେଶ୍ଚିନ୍, ଅରୁଣ ସ୍ତମ୍ଭ ପ୍ଲେସ୍ଡ ଆଟ୍ ଲାୟନ୍ସ ଗେଟ୍ ଅଫ୍ ଦ ଜଗନ୍ନାଥ ଟେମ୍ପଲ୍ ଇନ୍ ପୁରୀ ଇଜ୍ ମେଡ୍ ଅଫ୍ ହାଉ ମେନି ଷ୍ଟୋନ୍ସ? ଅପ୍ସନ୍ ଆର୍ 5, 1, 2, and 3। ଫ୍ରେଣ୍ଡସ୍, ଆଇ ଏମ୍ ଲିଭିଂ ଦିସ୍ କ୍ୱେଶ୍ଚିନ୍ ଫର୍ ୟୁ ଗାଇଜ୍। ୟୁ ଗାଇଜ୍ ନିଡ୍ ଟୁ ଫାଇଣ୍ଡ ଦ ଆନ୍ସର୍ ଆଣ୍ଡ ପ୍ଲିଜ୍ ପୁଟ୍ ୟୋର୍ ଆନ୍ସର୍ ଇନ୍ ଦ କମେଣ୍ଟ ସେକ୍ସନ୍। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଆଇ ହୋପ୍ ଅଲ୍ ଅଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ। ଇଫ୍ ୟୁ ଫାଉଣ୍ଡ ଦିସ୍ ଭିଡ଼ିଓ ହେଲ୍ପଫୁଲ୍, ଦେନ୍ ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଟୁ ଦିସ୍ ଚ୍ୟାନେଲ୍ ଟୁ ୱାଚ୍ ମୋର୍ ଭିଡ଼ିଓସ୍। ଥ୍ୟାଙ୍କ ୟୁ।